ଏହିସବୁ ଆକାଉଣ୍ଟକୁ ଆଦୌ ଆସିବନି ସୁଭଦ୍ରା ଟଙ୍କା, ସିଧା ସିଧା କହିଦେଲେ ଉପମୁଖ୍ୟମନ୍ତ୍ରୀ। ଆଉ ଦିନକ ପରେ ଆକାଉଣ୍ଟକୁ ଆସିବ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। ତେବେ ତା ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଇଛନ୍ତି ଏକ ବଡ଼ ସୂଚନା। ସେ କହିଛନ୍ତି, ଏହି ସମସ୍ୟା ଥିବା ଆକାଉଣ୍ଟକୁ ଟଙ୍କା ଆସିବ ନାହିଁ। କେଉଁ ସବୁ ଆକାଉଣ୍ଟକୁ ଟଙ୍କା ଆଦୌ ଆସିବ ନାହିଁ, ତାହା ଜାଣିବା। ତା ପୂର୍ବରୁ ଆପଣମାନେ ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଥାନ୍ତି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରାଜ୍ୟ ସରକାରଙ୍କର ସୁଭଦ୍ରା ଯୋଜନାରେ ଆସନ୍ତା ଡିସେମ୍ବର ମାସ ପହିଲା ସୁଦ୍ଧା 1 କୋଟି ମହିଳା ହିତାଧିକାରୀଙ୍କ ଆର୍ଥିକ ସହାୟତା ପାଇଥିବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ଗଣମାଧ୍ୟମକୁ ସୂଚନା ଦେଇ ଶ୍ରୀମତୀ ପରିଡ଼ା କହିଛନ୍ତି, ଆସନ୍ତା ରବିବାର ସୁଦ୍ଧା ଆଉ 20 ଲକ୍ଷ ମହିଳା ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାର ଅର୍ଥରାଶି ପ୍ରଦାନ କରାଯିବ। ତେବେ ସବୁଠୁ ବଡ଼ କଥା ହେଉଛି, ଏଭଳି ଆକାଉଣ୍ଟକୁ ଆଦୌ ଆସିବନି ସୁଭଦ୍ରା ଟଙ୍କା। ତାହା ହେଉଛି ଗୋଟିଏ ମୋବାଇଲ ନମ୍ବରରେ ଏକାଧିକ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଥିବା ସମସ୍ୟା ହେତୁ ଏଥିପାଇଁ ଅନେକ ମହିଳା ଏହି ଯୋଜନାରେ ସାମିଲ ହୋଇପାରୁନାହାନ୍ତି। ଯଦି ଏହି ସମସ୍ୟା ଆପଣଙ୍କର ବି ଥାଏ, ତେବେ ଆପଣ ବି ଆଦୌ ଟଙ୍କା ପାଇପାରିବେ ନାହିଁ। ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଗୋଟିଏ ମୋବାଇଲ ନମ୍ବରରେ ଗୋଟିଏ ବ୍ୟାଙ୍କ ଆକାଉଣ୍ଟ ଦେବା ଲାଗି ଅପିଲ କରିଛନ୍ତି, ଯାହାଦ୍ୱାରା ଏମାନେ ଟଙ୍କା ପାଇବାକୁ ବଞ୍ଚିତ ହେବେ ନାହିଁ। ଏଥିସହିତ ବାଦ ପଡ଼ିଥିବା 2,76,000 ହିତାଧିକାରୀଙ୍କୁ ଏହି ଯୋଜନାରେ ସାମିଲ କରିବାକୁ ନେଇ ଆଜି ସନ୍ଧ୍ୟାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ କରାଯାଇଛି। ଏହାପରେ ପ୍ରଭାତୀ ପରିଡ଼ା କହିଛନ୍ତି, ବର୍ତ୍ତମାନ ସୁଦ୍ଧା 1 କୋଟି 16 ଲକ୍ଷ ମହିଳା ସୁଭଦ୍ରା ଯୋଜନା ପାଇଁ ଆବେଦନ କରିଛନ୍ତି। ତେବେ ଏହି ତୃତୀୟ ପର୍ଯ୍ୟାୟରେ ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କର୍ମୀ ଆଉ ଦିନକ ପରେ ଏମାନଙ୍କ ଆକାଉଣ୍ଟକୁ ଆସିବ ସୁଭଦ୍ରା ଟଙ୍କା। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।